ନମସ୍କାର, ଆଜି ମୁଁ ଚୁନା ମାଛର ରେସିପି ନେଇକି ଆସିଛି। ପ୍ରଥମେ 500 ଗ୍ରାମ ଚୁନା ମାଛ ନେଇଛି। ଧୋଇକି ସଫା କରି ନେଲା ପରେ ହଳଦୀ ଆଉ ଲୁଣ ଗୋଳେଇ ଦେଇଛି। ଚୁନା ମାଛ ପାଇଁକା ମସଲା ରେଡ଼ି କରିବି। ମସଲାରେ ନେଇଛି 2 ବଡ଼ ଚାମଚ ସୋରିଷ, ତା ଦେହରେ 1 ଚାମଚ ଜିରା ଦେବି। ଆଉ କିଛି ରସୁଣ ଚୋପା ଛଡ଼େଇ ନେଇଛି, ତାକୁ ମଧ୍ୟ ଦେଇଦେବି। ତା ଦେହରେ 2ଟା କଞ୍ଚା ଲଙ୍କା ନେଇଛି। ଟିକେ ଲୁଣ ଦେଇ ଦେଇଛି। ବାଟିଲା ବେଳେ ଲୁଣ ଦେଲେ ସୋରିଷ ବେଶୀ ପିତା ଲାଗିବନି। ଦେଖନ୍ତୁ, ରେଡ଼ି ହେଇଗଲା ମସଲା। ଏବେ ଆଉ ଗୋଟେ କଡ଼େଇ ଗରମ କରିଥିଲି। କଡ଼େଇ ତାତିଲାରୁ ତା ଦେହରେ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଗରମ ହେଲା ପରେ ତା ଦେହରେ ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ମାଛ ତା ଦେହରେ ଦେଇକି ଅଳ୍ପ ଅଳ୍ପ କରି ଭାଜି ନେବି। ତେଲ ଗରମ ହେଲା ପରେ ହଳଦୀ ଗୁଣ୍ଡ ଦେଲେ ଆଉ ମାଛ ବାହାରକୁ ଛିଡ଼ିକେ ନାହିଁ। ଦେଖନ୍ତୁ, ଏହିପରି ଅଳ୍ପ ଅଳ୍ପ ମାଛ ଭାଜି ନେଇଛି। ଦେଖନ୍ତୁ, ସବୁ ମାଛ ଭଜା ସରିଯାଇଛି। ଏବେ 4ଟା ଆଳୁକୁ କାଟିକି ଧୋଇ ନେବି, ତାକୁ କୁକର୍ ମାଧ୍ୟମରେ ସିଝେଇ ଦେବି। ଦେଖନ୍ତୁ, ସିଝିଲା ପରେ ତାକୁ ଚୋପା ଛଡ଼େଇକି ପିସ୍ ପିସ୍ କାଟି ନେଇଛି। ଏବେ ତାକୁ ମଧ୍ୟ ଭାଜି ନେବା। ଦେଖନ୍ତୁ, ଆଳୁ ବି ଭାଜି ନେଇଛି। ଆଉ ଗୋଟେ ଆମ୍ବ ବି କାଟିକି ତାକୁ ମଧ୍ୟ ଟିକେ ଭାଜି ନେବି। ଆଉ ମସଲା ପାଇଁକା 2ଟି ପିଆଜ ନେଇଥିଲି, ତାକୁ ଏବେ କାଟି ସାରିଲା ପରେ ଦେଖନ୍ତୁ, ତେଲ ଗରମ କରିଛି କଡ଼େଇରେ। ତେଲ ତାତିଲା ପରେ ସେଇ 2ଟା ପିଆଜକୁ ତା ଦେହରେ ଦେଇଦେଇଛି। ପିଆଜକୁ ଏବେ ଭାଜି ନେବା ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଭାଜି ହେଇଯାଇଛି। ତା ଦେହରେ ହଳଦୀ ଗୁଣ୍ଡ ଦେବି। 2ଟା ଲଙ୍କା ଦେଇଥିଲି, ଟେଷ୍ଟ ମୁତାବକ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବି। ବାଟିକି ରଖିଥିବା ମସଲା ବି ତା ଦେହରେ ଦେଇଦେଇଛି। ଆବଶ୍ୟକ ମୁତାବକ ଲୁଣ ଦେଇଦେବି। ଦେଖନ୍ତୁ, ମସଲା କଷିବା ପାଇଁ ଆଉ ଟିକେ ପାଣି ଦେଉଛି। ଏଇ ମସଲାକୁ ବେଶୀ ଭାଜିବେନି, ନଚେତ୍ ବହୁତ ପିତା ହେଇଯିବ, ଯେହେତୁ ସୋରିଷ ମସଲା ଏଇଟା। ଦେଖନ୍ତୁ, ମସଲା ହେଇଯାଇଛି। ଏବେ ତା ଦେହରେ ଭାଜିକି ରଖିଥିବା ଆଳୁ ଆଉ ଆମ୍ବକୁ ଦେଇଦେଇଛି। ଗରମ ପାଣି ରଖିଥିଲି ଫୁଟେଇକି, ତାକୁ ବି ଦେଇଦେଇଛି। ଅଳ୍ପ ପାଣି ଦେବା, ଏଇ ମାଛ ଦେହରେ ବେଶୀ ଝୋଳ ରଖିଲେ ଭଲ ଲାଗିବନି। ଦେଖନ୍ତୁ, ଫୁଟି ଯାଇଛି। ଏବେ ପାଣି ତା ଦେହରେ ମାଛକୁ ପକାଇ ନେବି। ମାଛ ପକାଇଲା ପରେ 5ରୁ 7 ମିନିଟ୍ ଫୁଟେଇବେ। ବେଶୀ ମାଛ ସିଝିଗଲେ ଭଲ ଲାଗିବନି। ଦେଖନ୍ତୁ, ଏବେ ମାଛକୁ ସିଝିବାକୁ ଦେବା। ମାଛ ସିଝିଗଲେ ବହୁତ ସୁନ୍ଦର କଲର୍ ଆସିଯିବ। ଏବେ ମାଛ ତରକାରୀ ହେଇଯାଇଛି। ଆଶା ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।